यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। जय जगन्नाथ। आज विजय भाई आलोचना करवा कल्की अवतार। ठाकुर आईले कि नहीं ठाकुर जान किंतु वर्तमान समय ठाकुर बाहर ठीक कि किए कला मोदी शंकर चक्र चिन्ह अच्छी किए कला अम्बक चिन्ह अच्छी सब सब हो ठाकुर तेणु कई चिंता करना ठाकुर दासर दासत्व कथा कई चिंता करना। भक्त बड़ ना भगवान बड़ भक्त बड़ बुझी कही थे विषय लक्ष्मी नारायण विषय नारायण सब अनंत शयन अच्छा लक्ष्मी पाद मचाड़ू था मचाड़ा भितर लक्ष्मी जी नारायण कहते लक्ष्मी तुम तो जगतर माँ तो जगतर बापा सबू कर मो बाप माँ के अवहेला करना। लक्ष्मी विष्णु हो गले जे जगतर स्रष्टा तांकर फेर बाप माँ किए आइले नारद को पचारे नारद कहले मु प्रभु भाया कुछ कहीपर ना। ब्रह्मा को पचारे ब्रह्मा कहले मुझे ना। विष्णु शिव को पचारे शिव कहले हाँ आमर एक आत्मा कि माया मुझे भक्त आसी लक्ष्मी नारायण पर कहते नारायण हसुता मूर्ति मूर्ति नहीं बाकदाणी लक्ष्मी कहले कौन लक्ष्मी जापार नहीं ना प्रभु समझ पाक गली से कहले फिर संसार बाप माँ किए आईला नारायण हसी लक्ष्मी मन रखी था भकत मो पिता माता भकत मो बंधु भकत नाम निमंते नाम मोर कृपा यदि भक्त न था मत प्रभु यदि चिन्हता किए भक्त को पाई मु मत्स्य मंडल कौन हुए जन्म ग्रहण करे तेणु भक्त होती मोर कौन पिता माता सुंदर कथा किंतु वर्तमान तुम देख आम भी देखु बहुत लोग आमको पचारूँ प्रभुर दास हवा कई चेष्टा करूना समस्त प्रभु कौन कहल विनाश काले कौन विपरीत दुर्भाग्रस्त मानव जो हुए से तार कौन मान विनाश ठाकुर जो आसवे महापुरुष कहते संसार कुआ कोई भी जानिए बुझीपार कौन सी भक्त भी जापर ठाकुर को बाप माँ भी जापर पुणी जान केते ना विनाश करेंगे प्रकाश देवे विनाश ये बर्तमान एत ठाकुर बाहर जगत तो राम राज्य हो गया राम राज्य फिर साधु साधुकर परम शत्रु होती कहले सी कौन कहले कल्की राम मु तो कल्की राम सी कौन कल्की राम भितर फिर युक्तिवाद चलुची आ गोटे मन रखिता से जहा हो नरवा गुंजर अशस्त मास कल्की लीला आरंभ हो गला ना नहीं तो ठाकुर आसतु कि न आसतु किंतु बर्तमान जिते कल्की आविर्भूत हेले आम देखीचु 1999 मसीहा आगुरी अल्प ठाकुर थे बर्तमान ये छोटिया छोटिया छुआ भी बाहर कले आम भी पड़े वयस्क लोक भी बुद्ध हेले सी कले आम कौन
ଠାକୁର ଠାକୁର ମନେ ରଖିଥାଅ, ବଡ ଦେଉଳରେ ବସିଛନ୍ତି ଠାକୁର। ଜଗନ୍ନାଥ ହିଁ ଜଗନ୍ନାଥ। ହେଲା? ସେ ଲେଖିଛନ୍ତି ଠାକୁର କଣ ହେବେ? ସମ୍ବଳ ନଗରରେ ଯାତ୍ରା। କିଏ ସେ? ଜଗନ୍ନାଥ। କେମିତି ନା ଅଂଶକଳା ଅବତାର ନେଇକି ଆସିବେ। ଆଉ କୋଉ ଲେଖିଛନ୍ତି ଜାତ ନଗର କିଙ୍କଟ ନଗର ଏମିତି ସବୁ ଲେଖିଛନ୍ତି ମୁହୂର୍ତ୍ତ ମୌରା ଏମିତି ସବୁ ଲେଖା ଅଛି। ତେଣୁ ଅନେକ ଦେବାଦେବୀ ମାନଙ୍କୁ ଅନେକ ଭକ୍ତ ମାନଙ୍କୁ ବି ବର ଦିଆହେଇଛି, ସେମାନେ ମଧ୍ୟ ଆସିବେ। ଆମେ କାହାକୁ ସମାଲୋଚନା କରିବା କଥା ନୁହଁ। ତାଙ୍କର ବର୍ତ୍ତମାନ ସମୟରେ ସବୁ ଦେଖିଲା ବେଳକୁ ହସ ଲାଗୁଛି। ଗୋଟେ ପଦ ମନେ ପଡିଯାଏ, ରେ ମନୁଆ ଆଜି କାଲିର କଥା ନୂଆ, ଶାଳୁଆ ପିଆଶାଳ ଏ ହେଲେ ଚୁଲି ଜାଳ ଗବ କହିଲାଣି ମୁଁ ହଉଛି ବା। ଏ ମନୁଆ ଆଜିକାଲିର କଥା ନୂଆ, ଧମଣା କାଉଚିଆ ଏ ହେଲେ ଅଚାବୁଆ ଧଣ୍ଡ କହୁଛି ମୁଁ ହେଲି ନା ଗଛୁଆ। ଯାହାର ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଯାହାର ଭୟ ଥିବ ସେ କେବେ ହେଲେ ଏକଥା କହିବ ନାହିଁ। ମହାପୁରୁଷ ଲେଖିଛନ୍ତି ଠାକୁରଙ୍କର ଆବିର୍ଭୂତ ହବ। ଯଦି ମହାପୁରୁଷ ବାଣୀ ସତ୍ୟତା ହବ, କଣ ଲୀଳା ହବ, ଠାକୁର ଆସିବେ ସହାୟ କରିବେ। କିନ୍ତୁ କଣ ବର୍ତ୍ତମାନ ନା ସେମାନେ ଲେଖିଛନ୍ତି ଭୂପତ ଖେଳ ଲାଗିଛି ଘରେ ଘରଣିଆ ଲୁଚି ବୁଲୁଚିଲ ଯାଇ ଫୁଲ, ସେ ତ ଭକତଙ୍କୁ ଖୋଜୁ ଅଟି ଯାଇ ଫୁଲ। ଲୁଚିକି ରହିବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ଠାକୁର ଅଭିନୟ ସୁନ୍ଦର ଆହୁରି ସମାଧାନ କରିଦେଲେ, ନୁହନ୍ତି ମାନବ ସେ ତ ଭବ ଭୟ ହାରି, ଦେଖିବା ଲୋକକୁ ଦୃଶ୍ୟ ନୁହନ୍ତି କାହାରି, ଗୁପ୍ତ ଲୀଳା ପ୍ରକାଶିବ ବେଳ କାଳ ଜାଣି। କି ସୁନ୍ଦର କଥା କହିଛନ୍ତି। ଆମେ ଯଦି କହିବା ଆମେ ସବୁ ହଉଛେ ଠାକୁର, କାଳକ୍ରମ କଣ ଜଗନ୍ନାଥ ସଂସ୍କୃତିକୁ ଅବମାନନା ହବ। ଜଗନ୍ନାଥ ସାଧାରଣ ଦେବତା ନୁହଁ। ଜଗନ୍ନାଥ ଭୟଙ୍କର ତିନି ପୁରରେ ଅନ୍ତର, ଦେବସୁର ଡରିଥାନ୍ତି ତାର କାମକୁ। ଭଜ ମନ ସନାତନ ଜଗନ୍ନାଥଙ୍କୁ, ଭଜିଲେ ତୁ ନ ଡରିବୁ କାଳ ଜମକୁ। ଓଙ୍କାର ମଧ୍ୟକୁ ନା ଉଡୁଛି ତାହାର ବାନା, ବିନ୍ଦୁ ମଧ୍ୟ ଜଗନ୍ନାଥ ଯୁଗ ଯୁଗ। ଭଜ ମନ ସନାତନ ଜଗନ୍ନାଥଙ୍କୁ। ଯୋଉଦିନ ମନରେ ନୃସିଂହ ରୂପ ଧାରଣ କରିବେ, କରାଳ ରୂପ ଧାରଣ କରିଦେବେ ନା, ତାଙ୍କ ଆଗେ ବାପା କେହି କି ନୁହଁ। ମହାପୁରୁଷ ଅଚ୍ୟୁତଙ୍କ ସହିତ ବ୍ୟାସଦେବ ମଧ୍ୟ କହିଛନ୍ତି ସମ୍ବଳ ନଗରରେ ପ୍ରଭୁଙ୍କର କଣ ହବ? ଆବିର୍ଭୂତ ହବ। କେମିତି? ସାଧାରଣ ଗୁରୁ ରୂପରେ ଆସିବେ, ବୁଝିଲେ, ତାଙ୍କୁ କେହି ଜାଣିପାରିବେ ନାହିଁ। ସେ ଗୁରୁ ରୂପରେ ଆସି ଧୀରେ ଧୀରେ କଣ କରିବେ? ସହାୟ କରିବେ। ତମର ମତ ଆସିପାରେ, ବାର ହାତ ଖଣ୍ଡା ଧରିବେ, ବାର ହାତ ବୋଲନ୍ତି ସୋଡ଼ ନୁହଁ, ବାର ହାତିଆ ସୋଡ଼ ନୁହଁ, ଜ୍ଞାନ ଅସ୍ତ୍ର ଧରିକି ସହାର କରିବେ। ଏଇଟା ଭଲ କଥା ମନେ ରଖିବେ। ଠାକୁର କୋଉଠୁ ଆସିବେ? ସମ୍ବଳ ଗ୍ରାମ, ସମ୍ବଳ ନଗର ମଧ୍ୟ ସେ ସମ୍ବଳ ଗ୍ରାମ, ତହିଁ କାମେ ଜନମିବେ ସେ କଳଙ୍କି ରାମ। ସମ୍ବଳ ନଗର ମଧ୍ୟରେ ସମ୍ବଳ ଗ୍ରାମ ହେଇଥିବ, ତା ମଧ୍ୟ ଜନମିବେ ସେ କଳଙ୍କି ରାମ। କଳଙ୍କି ରାମ କିଏ? ସେ ଜଗନ୍ନାଥ। ବର୍ତ୍ତମାନ ସଖାଙ୍ଗରେ ଲୀଳା କରୁଛନ୍ତି, ଶେଷ ବେଳକୁ ଆମ କଳାକୁ ସବୁ କଣ କରିବେ? ହରଣ କରି। ବୁଝିପାରିଲେ? କାରଣ ରାତିରେ ଦେଖ ତରା ଗୁଡା ପଡୁଛି, ଚନ୍ଦ୍ର ପଡୁଛି, ଯେତେବେଳେ ସୂର୍ଯ୍ୟ ସକାଳୁ ଉଦୟ ହଉଛି ସେ ତରା ଦେଖା ହଉଛି, ସେ ଚନ୍ଦ୍ର ଦେଖା ହଉଛି, କିଏ ଦେଖା ହଉନାହାନ୍ତି। ସିଏ ଯେତେବେଳେ ଉଦୟ ହେବେ ଏସବୁ ଜାଣୁଛନ୍ତି। ବ୍ୟାସଦେବ କହିଲେ ସମ୍ବଳ ନଗରରେ ଜନ୍ମ ହେବେ ନା, ମହାପୁରୁଷ ଅଚ୍ୟୁତ ବି କହିଛନ୍ତି ସମ୍ବଳ ନଗରରେ ବା ସମ୍ବଳ ଗ୍ରାମରେ। ହରିବଂଶ ଦାସ ତାପରେ କଣ କହିଛନ୍ତି, ଭୀମ ବୋଇ ତାପରେ କଣ କହିଛନ୍ତି, ଯଶୋବନ୍ତ ଦାସ କଣ କହିଛନ୍ତି, ତାପରେ ଆଜି ଆଲୋଚନା କରିବା। ବଡ ଚୁଟା ହବ ଟିକେ। ହରିବଂଶ ଦାସ କହିଲେ, କର୍ଣ୍ଣ ଦେଇ ଶୁଣ ସୁଜନେ କଳି ଯୁଗ ବିଚାର, କଳଙ୍କି ରୂପରେ ଜନ୍ମ ହେବେ ଶ୍ରୀଚକ୍ରଧର। କ୍ଷୀରଧାର ବହି ଯାଉଛି ସ୍ଥାନ, ଅମରାବତୀ ଖଣ୍ଡଗିରି ସ୍ଥାନେ ଭୂପତେ ସିଦ୍ଧ ସାଧୁ ଅଛନ୍ତି।
ହେଲା। ଇଏ ଗୋଟେ ତାଙ୍କର କଳକି ରୂପର ଉପର ହେଡିଂ ଟାକୁ କହିଲେ। କୋଉଠି ଜନ୍ମ ହେବେ ନା ଜାମଳା ନଦୀର ଧାର ସେ ପଦ୍ମ ପୋଖରୀ ଖ୍ୟାତ, ଜନମ ହୋଇବେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ। ଝାଡ଼ଖଣ୍ଡ ଗିରି ଗୁମ୍ଫାରେ ପ୍ରଭୁଙ୍କର ଯେ ଠାବ, ଝଲମଲ ଜ୍ୟୋତି ବାହାରେ ଲୀଳା ପ୍ରକାଶ ହେବ। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବ ନୀଳ ଧବଳ ରୂପ। ଟଳିବ ନାହିଁଟି ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରିବ କତ ଜଣେ। ଏତିକି କହିସାରି ତାପରେ ଭଣିତା ବହି କହିଲେ ଜାମଳା ନଦୀର ଧାର ସେ ପଦ୍ମ ପୋଖରୀ ଖ୍ୟାତ। ମହାପୁରୁଷ ଅଚ୍ୟୁତଙ୍କ ଲେଖା ଦେଖିବ, ସେ ଲେଖିଛନ୍ତି ପଶ୍ଚିମରେ ପଦ୍ମ ପୋଖରୀ, କେତେ ଜାଗା ଲେଖିଛନ୍ତି ପଶ୍ଚିମରେ ପଦ୍ମ ପୋଖରୀ, କେତେ ଜାଗାରେ ଲେଖିଛନ୍ତି ପୂର୍ବ ପଟେ ପଦ୍ମ ପୋଖରୀ। ହେଲା। ଜାମଳା ନଦୀର ଧାର ସେ ପଦ୍ମ ପୋଖରୀ ଖ୍ୟାତ। ଜାମଳା ନଦୀର ଅର୍ଥ ଆସିବ ଦୁଇ ପ୍ରକାର। ଦୁଇ ପ୍ରକାର, ଦିଟା ନଦୀ ଯାଇଥିବ, ଗୋଟେ ଜାଗାରୁ ବାହାରିଥିବ ପୁଣି ଗୋଟେ ଜାଗାରେ ମିଶିଥିବ, ତାକୁ ଜାମଳା ନଦୀ କୁହାଯାଏ। ପୁଣି ଜାମଳା ନଦୀ ଗୋଟେ ଅଛି, ନିଗମ କଳ୍ପ ଦେଖିବ, ବ୍ରହ୍ମା ବିଷ୍ଣୁ ଶିବ ନଦୀ ତିନିଏ ବହନ୍ତି ଭେଦି, ସ୍ୱର୍ଗ ମତ୍ୟ ପାତାଳ ଯେ ଇଏ ତିନି ପୁର, ତହିଁକୁ ଧାରକ କହି ଜାମଳା ନାମ ବୋଲାଇ। କହିଲେ ବ୍ରହ୍ମା ବିଷ୍ଣୁ ଶିବ ଆଉ ବ୍ରହ୍ମା ନଦୀ ତିନି ନଦୀ ବହି ଯାଉଛନ୍ତି, ତା ଦେହରୁ ବ୍ରହ୍ମା ନଦୀରୁ ଧାରକ ଫିଟୁଛି, ତାହାକୁ ଜାମଳା କହି। ଏ ନଦୀରୁ ଗୋଟେ ନଦୀ ବାହାରିଛି, ତା ନାଁ ହଉଛି ଜାମଳା। କୋଠ ଦେଶ ଅଟେ ପ୍ରମାଣ। କହିଲେ କୋଠ ଦେଶ ଭିତରେ ବ୍ରହ୍ମା ନଦୀରୁ ଗୋଟିଏ ନଦୀ ବାହାରିଥିବ, ଧାର ଫିଟିଥିବ, ତା ନାଁ ହଉଛି ଜାମଳା। ଦିଟା ଅର୍ଥ, ଦିଟା ନଦୀ ଗୋଟାଏ ଜାଗାରୁ ବାହାରିକି ଗୋଟେ ଜାଗାରେ ମିଶିଥିବ, ସମ୍ମୁଖ ବହି ଯାଉଥିବ, ତାକୁ କୁହନ୍ତି ଜାମଳା। ପୁଣି ମଧ୍ୟ ଶାସ୍ତ୍ର ପ୍ରମାଣ ଦେଲା, ସେଟା ଆମେ କହୁନଥିଲୁ ବାଧ୍ୟ ହୋଇ କହୁଛୁ, ବ୍ରହ୍ମା ନଦୀରୁ ଗୋଟିଏ ଧାରକ ଫିଟିବ, ତା ନାଁ ହବ ଜାମଳା। ହେଲା। ଜାମଳା ନଦୀର ଧାର ସେ ପଦ୍ମ ପୋଖରୀ ଖ୍ୟାତ, ଜନମ ହୋଇବେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ। ସେ ଜାମଳା ନଦୀ କୂଳରେ ଠାକୁରଙ୍କର ଆବିର୍ଭୂତ। ଆଉ ଗୋଟେ ପଦ ମନେ ପଡିଯାଏ, ଗୋଟେ ପଦ, ଜଗନ୍ନାଥ ଜନ୍ମିବେ କଳ୍କି ରାମ ହୋଇ, ଅମକ ନାମକୁ ସଦା ସର୍ବଦା ହୋଇ। ସେ ନାଁଟା ଆମେ କହିବୁ ନାହିଁ। ଯେତେବେଳେ ଆସିବେ ପ୍ରଭୁ, ଆସିନାହାନ୍ତି, ଆସିବେ ଭବିଷ୍ୟତକୁ, ସେ ଅମକ ନାଁ ଧରିକି ଆସିବେ। କହିଲେ ଝାଡ଼ଖଣ୍ଡ ଗିରି ଗୁମ୍ଫାରେ ପ୍ରଭୁଙ୍କର ଯେ ଠାବ, ଝଲ ମଲ ଜ୍ୟୋତି ବାହାରେ ଲୀଳା ପ୍ରକାଶ ହେବ। ସେ ଯୋଉ ଯେମିତି ଦେଖ ଓଳାଶୁଣୀ, ଗୋଟେ ପାହାଡର ନାଁ ଓଳାଶୁଣୀ ନୁହଁ, ସେ ଠାକୁରାଣୀଙ୍କ ନାଁ ନେଇ ହଉଛି ଓଳାଶୁଣୀ। ସେ ପାହାଡ ଉପରେ ଥିବା ହେତୁ ତା ନାଁ ହେଲା ଓଳାଶୁଣୀ ପାହାଡ। ତ ସେମିତି କହିଲେ ଝାଡ଼ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ଯେ ଠାବ, ଗୋଟେ ପାହାଡ ଥିବ, ତାପରେ ଝାଡ଼ଖଣ୍ଡି ଥିବେ, ସେ ଠାକୁରାଣୀଙ୍କ ନାଁ ନେଇକି ସେ ପାହାଡ ନେଇଥିବ ଝାଡ଼ଖଣ୍ଡଗିରି। ଗୁମ୍ଫାରେ, ଗୁମ୍ଫା ବୋଲନ୍ତେ ସୁଡ଼ଙ୍ଗ, ଗୁମ୍ଫା ବୋଲନ୍ତେ ସନ୍ନିକଟ, ବୁଝୁତା କଥା ନା। ଝାଡ଼ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ଯେ ଠାବ, ଝଲମଲ ଜ୍ୟୋତି ବାହାରେ ଲୀଳା ତ। ସେ ଯୋଉଠି ଆବିର୍ଭୂତ ହେବେ ସେଠି କେହି ଜାଣିପାରିବେ ନାହିଁ, ତାଙ୍କ ଲୀଳା କେହି ଜାଣିପାରିବେ ନାହିଁ, କିନ୍ତୁ ବାହାରେ ଲୀଳା ପ୍ରକାଶ ହେବ, ସେ ପଦାରେ ଲୀଳା ଖେଳା ପରିପ୍ରକାଶ କରିବେ। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ, ସେ ନର ଦେହରେ ଆଇଥିବେ, ଲୁକାଇ ଦେଇକି ରହିଥିବେ। ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। କଣ ବାରମାସୀ ଚଢେଇ? ବାରମାସୀ ଚଢେଇକି ସିଏ ଯେତେବେଳେ ଲୀଳା ହବ, ସେ ନୀଳ ଉଇଥି ଧବଳ, ମାନେ ଯାହା କୁହନ୍ତି ଶ୍ୟାମଳ ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣର ବ୍ୟକ୍ତି ବିଶେଷ କିଏ ହେଇଥିବେ। କିଏ କହୁଛନ୍ତି? ହାଡିବନ୍ଧ ଦାସ କହୁଛନ୍ତି, ଟଳିବ ନାହିଁଟି ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତ ମାନେ। ହାଡିଦାସ କହୁଛନ୍ତି ଏ କଥା କେବେ ହେଲେ ଟଳିବ ନାହିଁ, ଭକ୍ତ ମାନେ ଟାକିକି ରହିଛନ୍ତି। ସେ କଣ କହିଲେ? ଠାବ କରି କହେ ଅମରାବତୀ,
ପୂର୍ବ କୋଣର ଠିକ ପଦ ବାଛି କହିଲେ ହାରି ଦାସ କମାର। ଦେଖ ଇଏ ଭାବାର୍ଥକ ଶବ୍ଦ। କହିଲେ ଠାବ କରି କହେ ଅମରାବତୀ ପୂର୍ବ କୋଣର। ହାଡୁ ଦାସ ଏକଥା କହିଲା ବେଳକୁ ତାହେଲେ ଛତିଆ ବଟରେ ଥିଲେ। ଅମରାବତୀ ପୂର୍ବ ପଟେ ଛତିଆ ବଟରେ ବସିକି ହାଡୁ ଦାସ ଏକଥା କହୁଛନ୍ତି। ଠାବ ବୋଲନ୍ତେ ନିର୍ଣ୍ଣୟ, ଠାବ ବୋଲନ୍ତେ ସ୍ଥିତି ହେଲା। ଠାବର ଅନେକ ଶବ୍ଦ ଅଛି। ଠାବ କରି କହେ ଅମରାବତୀ ପୂର୍ବ କୋଣର। ଅମରାବତୀ ପୂର୍ବ ପଟ କି ଛତିଆ ବଟ ନୁହଁ। ହାଡୁ ଦାସ ଏ ପଦ କହିଲା ବେଳକୁ ସେ ଛତିଆ ବଟ ଉପରେ ଥିଲେ। ଠିକ ପଦ ବାଛି କହିଲେ ହାରି ଦାସ କମାର। ହାଡି ଦାସ କହୁଛନ୍ତି ଇଏ ହଉଛି ଠିକ ପଦ, ନିର୍ଘଣ୍ଟ ପଦ। ଏଇ କଥା ଉପରେ ହାଡିଦାସଙ୍କ ମତ ଉପରେ ଭୀମ ଭୋଇ ମଧ୍ୟ କହିଛନ୍ତି। କୋଉଥିରେ? ତାଙ୍କ ପଦ୍ମକଳ୍ପରେ। ମଞ୍ଚପୁର ଋଷି ଆସିବେ ପ୍ରଭୁ ଦର୍ଶନ ପାଇ, ଛାୟା ସ୍ଥିତି କରି ଭକତ ତହିଁ ଥିବେଟି ଚାହିଁ। ଭୀମ କହିଲେ ଦିନେ ମଞ୍ଚପୁରରୁ ମାନେ ସ୍ୱର୍ଗପୁରରୁ ମୁନି ଋଷି ମାନେ ମର୍ତ୍ତ୍ୟପୁରକୁ ଆସିବେ। କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରିବା। କହିଲେ ଯମୁନା ନଦୀର ଧାରେକ ନିଶ୍ଚେ ଆସିବ ବହି, ସ୍ନାନ କରୁଥିବେ ଭକତ ମନ ଆନନ୍ଦ ହୋଇ। ସେ କରେ ତାହେଲେ ଯମୁନା ନଦୀ ଥିବ। ଭକ୍ତ ମାନେ ଯମୁନା ନଦୀରେ କଣ କରିବେ? ସ୍ନାନ କରିବେ, ଗାଧେଇବେ। ପାଖରେ ଯମୁନା ନଥିଲେ କେମିତି ଗାଧେଇବେ? ହେଲା। ସିଏ ସେଠି କହିଲେ କଣ ଯାମଳା, ଇଏ କହିଲେ ଯମୁନା। ଠିକ, କାରଣ ସେ ଯୋଉ ନଦୀର 8ଟା ନାଁ ଶାସ୍ତ୍ର ପ୍ରମାଣ ଦଉଛି। ଯିଏ ଯମୁନା ସିଏ ଯାମଳା, ତାର ଅନ୍ୟ ନାଁ ଆମେ କହିବୁ ନାହିଁ। ହେଲା। ସେଇଆକୁ ଫେର କହିଲେ ଝାଡଗିରି ଗୁମ୍ଫା ମଧ୍ୟରେ ଲାଗିଥିବ ଭଜନ, ଝଲମଲ ଜନ ପ୍ରକାଶ ଦିନେ ଗୁରୁରାଜନ। ସିଏ କହିଲେ ଝାଡ ଖଣ୍ଡଗିରି ଗୁମ୍ଫା। ଏଠି ଇଏ ଭୀମ କହିଲେ କଣ? ଝାଡଗିରି ଗୁମ୍ଫା। ଏକା କଥା। ଇଏ ସାନ୍ତାଳ ଭାଷା କହିଲେ, ସେ ଶୁଦ୍ଧ ଓଡ଼ିଆ ଭାଷା କହିଲେ। ଝଲମଲ ଜନ ପ୍ରକାଶ ବିଜେ ଗୁରୁରାଜନ। ଗୁରୁରାଜନ ସେଇ ପ୍ରଭୁଙ୍କର ଆବିର୍ଭୂତ ହବ। ନାରାୟଣ ଖେଳ କରିବେ ଭକ୍ତ ଗଣକୁ ଘେନି, ନୀଳା କରୁଥିବେ ଶ୍ରୀ ଗୁରୁ ତହିଁ ଦିବାର। ଅମରାବତୀ ପୂର୍ବ କୋଣରୁ ଠାବ କରିବୁ ତାହିଁ ଥାଇ, ଠାରି ପଦ୍ମକଳ୍ପ କହିଲେ ଭୀମ ଅରୂପ ଧ୍ୟାଇ। ଏଠି ସିଏ କାହିଁ କହିଲେ ଅମରାବତୀ? ସିଏ କହିଲେ ଅମରାବତୀ ପୂର୍ବ କୋଣ, ଇଏ କହିଲେ ଅମରାବତୀ। ଆଉ ଗୋଟେ ଭଲ କଥା ମନେ ରଖିଥା, ମୁଁ ଆଗରୁ କହିଥିଲି ଛତିଆ ଗୁପ୍ତ ଛତିଆ, ଅମରାବତୀ ଗୁପ୍ତ ଅମରାବତୀ, ଅଷ୍ଟଗିରି ଗୁପ୍ତ ଅଷ୍ଟଗିରି, ନା ଉଦୟବଟ ଗୁପ୍ତ ଉଦୟବଟ। କେତେଟା ଲୋକଲୋଚନକୁ ଅଛି, ଫେର କେତେଟା ଗୁପ୍ତ ଅଛି। ଗୁପ୍ତଟା ସତ୍ୟ ଚିରସ୍ଥାୟୀ, କିନ୍ତୁ ଲୋକଲୋଚନଟା ଚିରସ୍ଥାୟୀ। ହାଡିବନ୍ଧୁ ଦାସ ଆଉ ଭୀମ ଭୋଇ ଏଇ ଯୋଉ କଥା କହିଲେ, ଆଉ ପରେ ଶିବକଳପ ଶାସ୍ତ୍ରରେ ଅଚ୍ୟୁତ ମହାପୁରୁଷ ପୁଣି ଖୋଲିକି ଲେଖିଲେ। ଏ ଖାଲି ସମ୍ବଳ ବୋଲି ସମସ୍ତେ ଚାଲିଛି ବର୍ତ୍ତମାନ ଝଗଡା ଯାଏ। ଆମ ପାଖକୁ କାଲି ବୋଧେ 30ଟା ଖଣ୍ଡେ ଫୋନ ଆସୁଛି। ସେ ଜାଣିବା କଥା ସମ୍ବଳ ନଗର ଭିତରେ ସେ ସମ୍ବଳ ଗ୍ରାମ, ତହିଁ ମଧ୍ୟ ଜନ୍ମିବେ ପ୍ରଭୁ କଳ୍କିରାମ। ସମ୍ବଳ ନଗର ଭିତରେ ସମ୍ବଳ ଗ୍ରାମ ଗୋଟାଏ ଥିବ, ସେଠି ପ୍ରଭୁଙ୍କର ଆବିର୍ଭୂତ ହବ। ଅଚ୍ୟୁତ ସେଇଆକୁ କହିଲେ ନୀଳପଦ୍ମ ବନେ ନୀଳାନୁଚି ଥିବ ଶିବକଳ୍ପ, ଜନ୍ମ ହେବେ ଭାବଗ୍ରାହୀ, ଉଦୟ ବେଳକୁ ପ୍ରକାଶ ହୋଇବେ ତିନି ପାଟଣାରେ ଜହିଁ। କହିଲେ ତିନି ପାଟଣା, ଗାଁର ନାଁ ସବୁ ପାଟଣା ଥିବ।
ହଉଛି ଗାଁ ଗୁଡାକର ଶେଷ ନାଁ ଥିବ ପାଟନା। ଠାକୁର କୋଉଠି ଜନ୍ମ ହେବେ ନା ନୀଳ ପଦ୍ମ ବନେ ନୀଳା ଲୁଚିଥିବ ଜନ୍ମ ହେବେ ବାବଗା। ତାହେଲେ ନୀଳ ପଦ୍ମ ବନଟା କୋଉଠି? ଯୋଉଠି ହେଇଥିବ ଠାକୁର ସେଇଠି ଜନ୍ମ ହେଇଥିବେ। କିନ୍ତୁ ଉଦୟ ହେବେ କୋଉଠି, ପରିପ୍ରକାଶ ହେବେ କୋଉଠି ନା ତିନି ପାଟଣାରେ ପରିପ୍ରକାଶ ହେବେ। ଉଦୟ ହେବେ ଗୋଟାଏ ଜାଗାରେ, ପରିପ୍ରକାଶ ହେବେ ଗୋଟିଏ। ଏ ଟପିକ ଏତିକି ରହିଲା। ପଳେଆ ଯଶୋବନ୍ତ ଦାସଙ୍କର ଚନ୍ଦ୍ରକଳ୍ପ ହଉଛି କାହାର? ଯଶୋବନ୍ତ ଦାସଙ୍କର। କାରଣ ଯଶୋବନ୍ତ ଦାସଙ୍କର ଚେଲା ହଉଛନ୍ତି କିଏ? ସେ ଲୋହିଦାସ। ଯଶୋବନ୍ତ ଦାସ ଲୋହିଦାସକୁ କହୁଛନ୍ତି। କଣ କହିଲେ? ଶୁଣ ଲୋହି ବୀର ତୁ ଅପୂର୍ବ ଲୀଳା ଖ୍ୟାତ କେଦାର ସ୍ୱର ଯେ ଲିଙ୍ଗ ଅତି ଯେ ବିଖ୍ୟାତ ତହି ନିକଟରେ ଦିବ୍ୟ ଗ୍ରାମ ଯେ ଉଦିତ ସେହି ଗ୍ରାମେ ଉଦୟ ହେବେ ଆପେ ଜଗନ୍ନାଥ। କହିଲେ ଯଶୋବନ୍ତ ଦାସ କହୁଛନ୍ତି, ହେ ଲୋହି, ଲୋହିଦାସ ତାଙ୍କର ଚେଲା। ହେ ଲୋହିଦାସ କୋଉଠି ଠାକୁର ଜନ୍ମ ହେବେ ଶୁଣୁ ନା କେଦାର ସ୍ୱରଜ ଲିଙ୍ଗ ଅତି ଯେ ବିଖ୍ୟାତ। ଗୋଟେ ମହାଦେବ ଥିବେ, ତାଙ୍କ ନାଁ ହଉଛି କେଦାର। ସେ ବହୁତ ପ୍ରତ୍ୟକ୍ଷ ଠାକୁର ହେଲା। ସେ କେଦାରେଶ୍ୱରଙ୍କ ପାଖରେ ଗୋଟେ ଦିବ୍ୟ ଗ୍ରାମ ଥିବ, ଯୋଉ ଗ୍ରାମକୁ ବ୍ରହ୍ମାଣ୍ଡ ସାରା ସମସ୍ତେ ଜାଣିଥିବେ। ଏହି ଗ୍ରାମେ କଣ ହେବେ? ଉଦୟ ହେବେ ଆପେ ଜଗନ୍ନାଥ। ସେଠି କଣ ହେବେ? ପ୍ରଥମେ ଲୀଳାଚଳା ଆରମ୍ଭ। ବୁଝିବ? ଆଉ ଗୋଟେ କଥା ମନେ ରଖିଥା, ଯାଜପୁରରେ ଅଛନ୍ତି ବିରଜା ଠାକୁରାଣୀ, ଠିକ ଠିକ। କିନ୍ତୁ ଉତ୍କଳରେ ତିନି ସ୍ଥାନରେ ବିରଜା ଅଛନ୍ତି। ଆଦି ବିରଜା, ବ୍ରହ୍ମ ବିରଜା, ବରାହ ବିରଜା। ଯାଜପୁରରେ ରହିଲେ କିଏ? ସେ ବରାହ ବିରଜା। ବିରଜା ମଣ୍ଡଳରେ ଦିଟା ବିରଜା ଅଛନ୍ତି, ଆଦି ବିରଜା ଆଉ ବରାହ ବିରଜା। ବ୍ରହ୍ମ ବିରଜା ସେ ତ 12 ଭୁଜି ବୋଲି ଯାହାକୁ ବୋଲନ୍ତି ସାକ୍ଷାତ ବିରଜା। ସେ ବୁଝିପାରୁନି, ଇଏ ଅବିକା ନୁହଁ, ସିଏ ଠାକୁର ଯେତେବେଳେ ଆବିର୍ଭୂତ ହେବେ ସମୟ ଅଛି। ବର୍ତ୍ତମାନ ଭକ୍ତ ଅଙ୍ଗରେ ଲୀଳା ଖେଳା ହବା କଥା, କଳଙ୍କ ଲୀଳା ଆରମ୍ଭ କଥା ହବା କଥା, କଳଙ୍କ ଲୀଳା ଆରମ୍ଭ ହେଲାଣି। କାରଣ ବର୍ତ୍ତମାନ କଳକି ମାରିବିଟା ହେବେ, ବହୁତ 36 ଫୁଟ ପଟେ କଳକି ମାରିଲେ। ଆମେ ଦେଖୁଥିଲୁ ଗୋଟେ ଛୋଟିଆ ଛୁଆ ଆମକୁ ଫୋନ କରି କହୁଛି, ଆଜ୍ଞା ମୋ ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, ମୁଁ ହଉଛି କଳିକିରା ହେଲା। ଆମେ କହିଲୁ ଜଗନ୍ନାଥ ଦାସ, ଜଗନ୍ନାଥଙ୍କୁ ବଳରାମ ଦାସ କହିଥିଲେ। ଯେତେବେଳେ ବଳରାମ ଦାସକୁ ଅଭିଶାପ, ଲକ୍ଷ୍ମୀଙ୍କ ଅଭିଶାପରେ କଣ ହେଲା, ଲେପର୍ସ ହେଇଗଲା, ଅପନ୍ତରା ବଣରେ ବହିଥାନ୍ତି। ଠାକୁରାଣୀ ଆସିଗଲେ ଶେଷ ସମୟ। ଜଗନ୍ନାଥଙ୍କୁ ଡାକୁଛନ୍ତି କିଏ? ସେ ବଳରାମ ଦାସ। ଜଗନ୍ନାଥ ସେକୁ କହିଲା, ଆରେ ବଳିଆ ମୁଇଁ ପରା ଜଗା। କହିଲ ତମେ ଯଦି ମୋ ଜଗା, କହିଲ ମୋ ବାପା ଜଗନ୍ନାଥ ତା ବାପା କିଏ? କଥାଟା ବୁଝୁ ତା କଥା। ବଳରାମ ଦାସ କାହାକୁ କହୁଛନ୍ତି? ଜଗନ୍ନାଥ ଦାସଙ୍କୁ। ତମେ ଯଦି ମୋ ଜଗା, ମୋ ପ୍ରଭୁ, କୁହ ମୋ ବାପା ଜଗନ୍ନାଥ ତା ବାପା କିଏ? ପ୍ରଭୁ ଠାକୁର ତାଙ୍କ ବାପାଙ୍କ ନାଁକୁ ସିଏ କହିଦେଇଛନ୍ତି। ସେଇଠୁ ବଳରାମ ଦାସ ଜାଣିଲେ ଯେ ଇଏ ହଉଛନ୍ତି ମୋର ପ୍ରଭୁ। ସାଙ୍ଗରେ ମା ଅଛନ୍ତି, କିଏ ସେ? ଲକ୍ଷ୍ମୀ ଠାକୁରାଣୀ। ନା ଇଏ କିଏ? ନା ଇଏ ତୋ ମା। ବଳରାମ ହସିଦେବେ। କିଏ ସେ? ବଳରାମ ଦାସ। ହେଲେ ମା, ତୁ ଅଭିଶାପ ମତେ ଦେଇଥିଲୁ ଅପନ୍ତରା ବଣରେ ପଡିକି ଦେହ ଛାଡିବା ପାଇଁ, କିନ୍ତୁ ମୁଁ ଆଜି ଅପନ୍ତରା ବଣରେ ନାହିଁ, ଯୋଉଠି ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କର ଆବିର୍ଭୂତ ସେ ଜାଗା ଆଜି ଶ୍ରୀକ୍ଷେତ୍ର ବୈକୁଣ୍ଠ ଭୁବନ। କହିଛନ୍ତି ହଁ ପ୍ରଭୁ କହିଛନ୍ତି ତ, ଜଗନ୍ନାଥଙ୍କୁ ଡାକ ଗୋଟିଏ ଦେଇକି ସେଠୁ କଣ କରୁଛନ୍ତି? ମତ ଛାଡି। ବୁଝିପାରିଲ ନା? ବୁଝିପାରିଲ? ତେଣୁ ଜଗନ୍ନାଥଙ୍କର ଲୀଳା ହଉଛି ବିଚିତ୍ର। ଇଏ ଯେତେ ବାଡେଇ ପିଟି ହେଲେ ସେତିକି ନୁହଁ। ପ୍ରଭୁ ଯୋଉ ଦିନ କଣ ହେବେ? ନୃସିଂହ ଅବତାର ରୂପକୁ ଧାରଣ କରିବେ, ଏ କାଳର କଳାଳେ ସବୁ ହୋଇବ ବିନାଶ, ଭକତଙ୍କ ପ୍ରାଣନାଥ
ସେହି ରାଧା ଈଶ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।